ଏକ ଛୋଟ ଗାଁରେ ଗଛର ଡାଳରେ ଏକ ସୁନ୍ଦର ଚଢ଼େଇଟିଏ ରହୁଥିଲା। ତାର ମଧୁର ଶବ୍ଦରେ ସେ ସମସ୍ତଙ୍କୁ ଉଠାଇ ଦେଉଥିଲା। ଗାଁର ପୋଖରୀ ପାଖରେ ଏକ ସୁନ୍ଦର ଯାଦୁର ବଗିଚା ଥିଲା। ଏକ ସୁନା ଗୋଲାପ ଯାହା ପ୍ରତି ରାତିରେ ଆଲୋକିତ ହୁଏ। ଏହି ଗୋଲାପକୁ କେହି ଛୁଇଁ ପାରୁ ନଥିଲେ। ହଠାତ୍ ଏକ ଦୁଷ୍ଟ ବେପାରୀ ଗାଁକୁ ଆସିଲା ଏବଂ ସେ ସୁନା ଗୋଲାପକୁ ଚୋରି କରିବାକୁ ଯୋଜନା କଲା। ଡାଳରେ ରହୁଥିବା ଚଢ଼େଇଟି ତାହା ସବୁ ଦେଖୁଥିଲା। ସେ ନିଜେ ଗାଁକୁ ଏବଂ ସୁନା ଗୋଲାପକୁ ରକ୍ଷା କରିବା ପାଇଁ ବେପାରୀ ଯେତେବେଳେ ଗୋଲାପ ପାଖକୁ ଯାଉଥିଲା, ଚଢ଼େଇଟି ତାର ଆଖିକୁ ଆକ୍ରମଣ କଲା। ସେ ଚିତ୍କାର କରି ସମସ୍ତଙ୍କୁ ଡାକିଲା। ଗାଁବାସୀମାନେ ଧାଇଁ ଆସିଲେ ଏବଂ ବେପାରୀକୁ ଧରିନେଲେ। ପରେ ଗ୍ରାମବାସୀ ଚଢ଼େଇକୁ ସୁନା ପଙ୍ଖାରେ ସମ୍ମାନ କଲେ ଓ ସୁନା ଗୋଲାପକୁ ଆଉଥରେ ସୁରକ୍ଷିତ ଦେଲେ ଏବଂ ସେହି ଦିନଠାରୁ ଗାଁର ସମ୍ବଳ ହେଲା। ଏହି ଛୋଟିଆ କାହାଣୀରୁ ଆମେ ଜାଣିଲେ, ସତ୍ୟ ଏବଂ ସାହସ ଦ୍ୱାରା ଲୋଭକୁ ହରାଇ ପାରିବା ଛୋଟ ପକ୍ଷୀ ମଧ୍ୟ ବଡ଼ କାମ କରିପାରେ।